କଦାଚିତ କାଳିନ୍ଦିତଟ ବିପିନ ସଙ୍ଗୀତକରବୋ ମୁଦାଭୀରି ନାରୀବଦନ କମଳା ସ୍ୱାଦମଧୁପୋ ରମା ଶମ୍ଭୁ ବ୍ରହ୍ମାମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗାରେ, ମୁଁ ଏଇଠି କେତେବେଳୁ ଠିଆ ହୋଇଛି। ଘର୍ମସିକ୍ତ ଶରୀରରେ ଝିପି ଝିପି ବର୍ଷା ଜଳ ପଡ଼ି ଶରୀରର ଅବସ୍ଥା ବେଦମ ହେଲାଣି। ତୋର ଦର୍ଶନ ଲାଗି ଆସି ଠିଆ ହୋଇଛି। ତୋ ପାଖକୁ ଯିବାକୁ ଚେଷ୍ଟା କରୁଛି, ହେଲେ ଆଗକୁ ବଢ଼ୁଛି, କିନ୍ତୁ କେମିତି କେଜାଣି ଆପଣା ଛାଏଁ ପଛକୁ ଚାଲି ଆସୁଛି। ମୁଁ ଚାହିଁ ରହିଛି, କେତେବେଳେ ତୁ ଆସି ରଥରେ ଚଢ଼ିଗଲୁଣି, ଚକା ଚକା ଆଖିରେ ଦିଶିଲାଣି। ମୋ ଆଡ଼େ ଟିକିଏ ହେଲେ ନ ଚାହିଁ ଆଗକୁ ମାଡ଼ିଗଲୁଣି। ମୁଁ ଡାକୁଛି, ହେଲେ ଘଣ୍ଟ କାହାଳିର ନାଦରେ ବୋଧେ ତୋତେ ମୋ ଡାକକୁ ଆଉ ଶୁଭା ଯାଉନି। ମୁଁ ପାଗଳ ପ୍ରାୟ ହୋଇଗଲିଣି ଜଗାରେ। ତୋତେ କ'ଣ ବୁଝିବା ଖୋଜିବା ଠିକ୍ ହେବ? ମୋତେ ଭୁଲ ବୁଝିବୁନି, ଡର ଲାଗୁଛି। କାହିଁକି ନା ତୋତେ ବୁଝି ନ ପାରି ମା ଯଶୋଦାଟା ପରା ତୋ ପାଟିରେ ବ୍ରହ୍ମାଣ୍ଡଟାକୁ ଦେଖି ବେହୋସ ହୋଇଯାଇଥିଲା। ତୋତେ ଖୋଜିବା, ପୁଣି ପାଇବା ଏବଂ ନିଜର କରିବା କ'ଣ ଏତେ ସହଜ ହୋଇଛି? ତୋତେ ତ ଧ୍ରୁବ ବନସ୍ତ ମଧ୍ୟରେ ପାଇଥିଲା, ପ୍ରହ୍ଲାଦ ପୁଣି ସ୍ତମ୍ଭ ମଧ୍ୟରେ, ଗଜରାଜ ପୁଣି ଜଳାଶୟ ନିକଟରେ, ଦ୍ରୌପଦୀ ଭରା ସଭା ମଧ୍ୟରେ, ପଦ୍ମାବତୀ ଜୟଦେବ ରୂପରେ ଝାଟିମାଟି କୁଡ଼ିଆରେ, ରାଧା ପୁଣି ବଂଶୀ ସ୍ୱରରେ। ଏହିପରି କିଏ କେଉଁଠି କି ରୂପରେ କି ଭଙ୍ଗୀରେ ତୋତେ ପାଇଛି। ହେଲେ ମୁଁ ସବୁ ଜାଗା, ଏପରିକି ବନସ୍ତଠାରୁ ଆରମ୍ଭ କରି ଯିଏ ଯେଉଁଠି ପାଇଛି ବୋଲି ଶୁଣାଇଲା ବା ଶୁଣିଲି, ସେଇଠିକି ଗଲି। ହେଲେ ତୁ କେଉଁଠି? ମୁଁ ତୋତେ ପାଇବି ନା ନାହିଁ, ଏଇ ସନ୍ଦେହରେ ଏଠି ତୋତେ ଛିଡ଼ା ହୋଇ ଗୁହାରି କରିବାକୁ ଆସିଛି। ହେଲେ ଏତେ ବଡ଼ ଜନସମୁଦ୍ରର କୋଳାହଳ ମଧ୍ୟରେ ତୋତେ ଶୁଭିବ କି ନାହିଁ ଭାବି କିଛି କହିପାରୁନି। ହେଲେ କେଉଁଠି ସାନ୍ନିଧ୍ୟ ପାଇବି ବୁଝିପାରୁନି। ଫେରୁଛି, ଫେରିବି ତ ନିଶ୍ଚୟ। ହେଲେ ଏ କ'ଣ ମୋ କାନରେ ତୁ ନା ଆଉ କିଏ କହୁଛି, ଫେରୁଛି? ଯଦି ଫେରିଯା, ହେଲେ ଯିବା ଆଗରୁ ମୋ ଠିକଣାଟା ନେଇଯା। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ, ତତ୍ର ତିଷ୍ଠାମି ନାରଦ, ତତ୍ର ତିଷ୍ଠାମି ନାରଦ।